Hello everyone, welcome back to our channel Online Pathshala Guidance. ଚାଲନ୍ତୁ, ଆଜିର କଣ୍ଟେଣ୍ଟ ଆଡ଼କୁ ଅଗ୍ରସର ହେବା। ଦଶମ ଶ୍ରେଣୀ ଆରମ୍ଭ କରିବେ କିପରି, ଯାହାଫଳରେ ଯେଉଁ ବର୍ଷ ଶେଷରେ ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ରହିଛି, ସେଥିରେ ଆପଣ 90%ରୁ ଅଧିକ ମାର୍କ ରଖି ପାସ୍ କରିବେ। ପିଲାମାନଙ୍କ ମନରେ ଏଇଭଳି ପ୍ରଶ୍ନ ଥାଏ ଯେ କ'ଣ ମୁଁ 90% ଆଣିପାରିବି? ମୋର ନବମ ଶ୍ରେଣୀରେ କିଛି ମୁଁ ପଢ଼ିନି କି ମୋର କିଛି ଭଲ ପରସେଣ୍ଟେଜ୍ ବି ନାହିଁ, ମୁଁ ବି ଆଣିପାରିବି? ଆଜିର ଭିଡ଼ିଓରେ ସେଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ ଏବଂ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାତଟି ବ୍ରହ୍ମାସ୍ତ୍ର ଦେବି, ଯାହାକୁ ବ୍ୟବହାର କରି ଆପଣ ଯେଉଁ ଷ୍ଟେଜ୍ରେ ଥିଲେ ମଧ୍ୟ ବର୍ଷ ଶେଷରେ ଏକ୍ଜାମ୍ ପରେ ନିଶ୍ଚୟ ଆପଣ ରିଜଲ୍ଟରେ 90% ପ୍ଲସ୍ ସିକ୍ୟୁର୍ କରିବେ। ଯଦି ଆପଣ ୟାକୁ ଭଲସେ ଫଲୋ କରନ୍ତି, ତେବେ ନିଶ୍ଚୟ 90%ରୁ ଅଧିକ ମାର୍କ ସିକ୍ୟୁର୍ କରିବେ। ପ୍ରଥମ ପ୍ରଶ୍ନ ହେଉଛି, ଦଶମ ଶ୍ରେଣୀ କଷ୍ଟ ନା ସହଜ 90% ସିକ୍ୟୁର୍ କରିବା? ୟେସ୍, ପୁରା ସହଜ। ସହଜ, ଯଦି ଆପଣ ଟିପ୍ସକୁ ଭଲ ଭାବରେ ଫଲୋ କରନ୍ତି। କେତେ ଗୁଡ଼ିଏ ଟପ୍ପରମାନଙ୍କ ଠାରୁ କଥା ହେବା ପରେ ମୁଁ ଆପଣମାନଙ୍କୁ ଏଇ ଆଲୋଚନାରୁ ଯାହା ଟିପ୍ସ ମିଳିଛି, ତାହାକୁ ଆପଣମାନଙ୍କୁ ଯୋଗାଉଛି। ଯେଉଁ ବି ଟିପ୍ସ ଆପଣମାନଙ୍କୁ ଯୋଗାଇବି, ତାହା ଆପଣମାନେ ନିଶ୍ଚୟ ନୋଟ୍ କରି ରଖିଦିଅନ୍ତୁ। ସେଇ ଟିପ୍ସ ଗୁଡ଼ିକ ମଧ୍ୟରୁ ପ୍ରଥମ ଟିପ୍ସ, ଫାଷ୍ଟ ଜିନିଷ ହେଉଛି ଆପଣମାନଙ୍କର ମାଇଣ୍ଡ ସେଟ୍। ଆପଣମାନଙ୍କ କ୍ଲିଅର୍ ଥିବା ଦରକାର ଯେ ଆପଣମାନେ ଭଲ ମାର୍କ ସିକ୍ୟୁର୍ କରିବେ ବା 90% ସିକ୍ୟୁର୍ କରିବେ। ଯେଉଁମାନଙ୍କର ମାଇଣ୍ଡ ସେଟ୍ ନଥାଏ, ସେମାନେ ସିକ୍ୟୁର୍ କରିବା କଷ୍ଟକର ହୋଇଥାଏ। ତେଣୁ ମାଇଣ୍ଡ ସେଟ୍ ବହୁତ ଜରୁରୀ। ମାଇଣ୍ଡରେ ପ୍ରଥମେ ସେଟ୍ କରିଦିଅନ୍ତୁ ଯେ ମୋତେ 90% ପ୍ଲସ୍ ସିକ୍ୟୁର୍ କରିବାର ଅଛି। ସେକେଣ୍ଡ ଜିନିଷ ହେଉଛି will power. Will power କ'ଣ? ଦୃଢ଼ ଇଚ୍ଛା ଶକ୍ତି ସହ ଯଦି ପଢ଼ିବା ବା ଇଚ୍ଛା କରିବା ସିକ୍ୟୁର୍ କରିବା ପାଇଁ, ତାହେଲେ ନିଶ୍ଚୟ ସମ୍ଭବ ହେବ। ଯଦି ଇଚ୍ଛା ଶକ୍ତି ଥିବ ନା, ତାହେଲେ ନିଶ୍ଚୟ ସିକ୍ୟୁର୍ କରିଦେବେ, କୌଣସି ଆଶଙ୍କା ନାହିଁ ଏଥିରେ। ଥାର୍ଡ଼ କଥା ହେଉଛି ବା ଥାର୍ଡ଼ ଜିନିଷ ହେଉଛି ଟାଇମ୍ ଟେବୁଲ୍। ଆପଣମାନେ ଟାଇମ୍ ଟେବୁଲ୍ ବନାଇବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଏତିକି ସମୟ ମଧ୍ୟରେ ମୋତେ ଏତିକି ସିଲାବସ୍ କଭର୍ କରିବାର ଅଛି। ସିଲାବସ୍କୁ ପୁରା ଫଲୋ କରି ଟାଇମ୍ ଟେବୁଲ୍ ବନାଇବାର ଆବଶ୍ୟକ ରହିଛି, ଯାହାଫଳରେ ଆପଣମାନେ ଜାଣିପାରିବେ କେତିକି ମୋର କୋର୍ସ ସରିଛି ଏବଂ କେତିକି ରହିଛି। ଏବଂ ଟାଇମ୍ ଟେବୁଲ୍ ଫଲୋ ନହେଲେ ଆପଣ ଭୟଭୀତ ହେବେ ନାହିଁ କିମ୍ବା ଡିସିପ୍ଲିନ୍ ମେଣ୍ଟେନ୍ ନ କରି ଛାଡ଼ିବେ ନାହିଁ କିମ୍ବା ଟାଇମ୍ ଟେବୁଲ୍ରେ ବେଶୀ ଅଧିକ ରଖିବେ ନାହିଁ, ଯାହାକି ଆପଣ ଫଲୋ କରିପାରିବେ ନାହିଁ। କମ୍ ରଖିବେ, କିନ୍ତୁ ଯେତିକି ରଖିବେ ସେତିକି ଭଲସେ ପଢ଼ିବେ। ଯେଉଁ ଟପିକ୍କୁ ପଢ଼ିବେ କିମ୍ବା ଯେଉଁ ଚାପ୍ଟରକୁ ପଢ଼ିବେ, ପୁରା ଭଲସେ ତାକୁ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ପଢ଼ିବେ ଏବଂ ତାହାକୁ ଲେଖି ପ୍ରାକ୍ଟିସ୍ କରିବେ। ଏଥିରେ ଆଉ ଗୋଟେ ଜିନିଷ ମଧ୍ୟ ରହିଯାଇଛି, ଯାହାକି ହେଉଛି କନସିଷ୍ଟେନ୍ସି। ଆପଣ ଯଦି ଭାବିବେ ସ୍କିପ୍ କରିଦେବେ, ପଢ଼ିବେ ନାହିଁ, ପ୍ରତିଦିନ 2ରୁ 3 ଘଣ୍ଟା ନିଶ୍ଚୟ ପଢ଼ିବା ଦରକାର, ଯାହାକି କନସିଷ୍ଟେନ୍ସି ମେଣ୍ଟେନ୍ ହେବ। ଏବଂ ମ୍ୟାଥରେ ତ ନିଶ୍ଚୟ ଦିନକୁ ଘଣ୍ଟାଏ ସମୟ ଦେବା ଆବଶ୍ୟକ ରହିଛି। କନସିଷ୍ଟେନ୍ସି ହେଉଛି ବର୍ଷ ଯାକ 2ରୁ 3 ଘଣ୍ଟା ଲଗାତାର ଲଗାତାର ପଢ଼ିବା ହେଉଛି କନସିଷ୍ଟେନ୍ସି। ଆକୁ ଛାଡ଼ିବେ ନାହିଁ। ଫୋର୍ଥ ଟିପ୍ସ ଆଡ଼କୁ ଯିବାକୁ ପୂର୍ବରୁ ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ, ମୁଁ ନିଶ୍ଚୟ ଫଲୋ କରିବି ଏବଂ 90% ସିକ୍ୟୁର୍ କରି ମୋ ପରିବାରକୁ ଏବଂ ଆମ ସ୍କୁଲର ନାମ ଟେକ ରଖିବି। ଫୋର୍ଥ ଟିପ୍ସ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ Discipline is nearly related to the consistency. ଲଗାତାର ସେହି ଲଗାତାର ଲଗାତାର ପଢ଼ିବା, ଓକେ। ତା ସହିତ ଆପଣମାନେ ରାଇଟିଂ ସ୍କିଲ୍କୁ ମଧ୍ୟ ବଢ଼ାଇବା ଆବଶ୍ୟକ ରହିଛି। ଫିଫ୍ଥ ଟିପ୍ସ ହେଉଛି ଡିଷ୍ଟ୍ରାକ୍ସନ୍ ଆଭଏଡ଼। Distraction avoid. ଯେଉଁଭଳି ପରିବେଶ ଆଜିକାଲି ରହିଛି, ମୋବାଇଲର ଦୁନିଆକୁ ଆସିଲା ବେଳେ କେବଳ ରିଲ୍ସ, ସିନେମା ଏବଂ ଓନ୍ଲି ସିରିଏଲ୍ ଏବଂ ସିନେମା ଏବଂ ରିଲ୍ସ ଭଳି ଏବଂ ଗେମିଂ, ଏହିଭଳି ଜିନିଷକୁ ଆଭଏଡ଼ କରିବା ଦରକାର। ଆଭଏଡ଼ କରି ପାଠରେ ମନ ଧ୍ୟାନ ଦେବା ଦରକାର। ସିକ୍ସଥ ଟିପ୍ସ ହେଉଛି କନସେନ୍ଟ୍ରେଟ୍। କନସେନ୍ଟ୍ରେସନ୍ କରିବା ଦରକାର, ଏକାଗ୍ରତା ରହିବା ଦରକାର, ମନ ଲଗାଇକି ପାଠ ପଢ଼ିବା ଦରକାର। କେତେ ପିଲା କହିବେ ଯେ ମନେ ରହୁନି। ଏଇଟା ଭୁଲ ଧାରଣା। ଆପଣମାନେ ଅନ୍ୟମନସ୍କ ରୁହନ୍ତି ସବୁବେଳେ ଏବଂ ଅନ୍ୟ ଆଡ଼େ ଗତି କରନ୍ତି, ଯାହାଫଳରେ ଆପଣମାନଙ୍କର ଇଚ୍ଛା ଅନ୍ୟ କିଛି ଥାଏ ଏବଂ ପଢ଼ିବାକୁ ଆପଣମାନେ ବସି ପଡ଼ନ୍ତି ଏବଂ ଯାହାଫଳରେ ଆପଣମାନେ ପଢ଼ିପାରନ୍ତି ନାହିଁ ଏବଂ ତାହାକୁ ମନେ ମଧ୍ୟ ରଖନ୍ତି ନାହିଁ। ତା ସହିତ ଆଉ ଗୋଟେ ଟିପ୍ସ ହେଉଛି ରିଭିଜନ୍ କରିବା। ରିଭିଜନ୍ ନ କଲେ ଅନେକ ଦିନ ପର୍ଯ୍ୟନ୍ତ ମନେ ରହିବ ନାହିଁ ଏବଂ ଆପଣମାନେ ଶୀଘ୍ର ଭୁଲିଯିବେ, ଯାହାଫଳରେ ଆପଣମାନେ ପଢ଼ିଥିବା ପାଠକୁ ମଧ୍ୟ ଭୁଲିଯିବେ। ତେଣୁ ସପ୍ତାହକୁ ସପ୍ତାହ କିମ୍ବା ଦିନକୁ ଦିନ ରିଭିଜନ୍ କରିବା ଦରକାର। ଗୋଟିଏ ପାଠକୁ ପଢ଼ିଲା ପରେ 2 ଦିନ, 4 ଦିନ, ତାପରେ ସପ୍ତମ ଦିନ ରିଭିଜନ୍ କଲା ପରେ, ତାପରେ ପୁଣି ସପ୍ତମ ଦିନ, ସପ୍ତାହର ଏକ ସପ୍ତାହ ପରେ, ପୁଣି ଏକ ସପ୍ତାହ ପରେ ଏବଂ ମାସକରେ ପୁଣି ଥରେ ସବୁକିଛି ରିଭିଜନ୍ କରିବା ଦରକାର। କିନ୍ତୁ ଆପଣମାନଙ୍କୁ ଯେମିତି ସମୟ ସୁବିଧା ମିଳେ, ସେମିତି ରିଭିଜନ୍ କରିବା ଦରକାର। ଆପଣଙ୍କ ଟାଇମ୍ ଟେବୁଲ୍ ଅନୁସାରେ ଆପଣ ରିଭାଇଜ୍ କରିବେ। ସେଭେନ୍ଥ ଟିପ୍ସ କ'ଣ ରହିବ, ଯାହାକି ହେଉଛି ଶେଷ ଟିପ୍ସ? ସେମ୍ ଟିଚର୍କୁ ଫଲୋ କରନ୍ତୁ ଏବଂ ଯେତିକି ଟିପ୍ସ, ସାତଟି ଟିପ୍ସ, ସବୁଗୁଡ଼ିକୁ ଭଲସେ ଫଲୋ କରନ୍ତୁ। ଏଇଟା ହେଉଛି ସେଭେନ୍ ଟିପ୍ସ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କଲେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଫଳରେ ଯେଉଁମାନେ ମଧ୍ୟ ଏହି ଶଙ୍କାରେ ପଢ଼ି ପାରୁନାହାନ୍ତି, ସେମାନେ ମଧ୍ୟ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଯିବେ ନାହିଁ ଏବଂ ବେଲ୍ ଆଇକନ୍ଟାକୁ ଟିପ୍ କରିବେ ବାଧ୍ୟ, ଯାହାଫଳରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ଏବଂ ଆଉ କେଉଁ ଭିଡ଼ିଓର ଆପଣମାନଙ୍କୁ ଦରକାର ରହିଛି କିମ୍ବା କେଉଁ ଅସୁବିଧା ଆପଣମାନଙ୍କୁ ରହୁଛି, ସେଇ ଉପରେ ଭିଡ଼ିଓଟି ବନାଇବି, କୁହନ୍ତୁ ନିଶ୍ଚୟ କମେଣ୍ଟ କରି। ଏବଂ ଏହିସବୁ ଟିପ୍ସ ଗୁଡ଼ିକ ହବାବାଜି ନୁହେଁ କିମ୍ବା ପବନ ଭଳି ନୁହେଁ। ଆପଣମାନେ ଯଦି ସଫଳ ଭାବରେ ଏହାକୁ ଫଲୋ କରୁଛନ୍ତି, ତାହେଲେ ନିଶ୍ଚୟ ସଫଳ ପାଇବେ ଏବଂ ପୁଣି ଥରେ ଆସି କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ଦେଖା ହେବା ପୁଣି ଥରେ ଆଉ ଏକ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।